ଲାଗିଛି ସେ ସିଟ୍ ହେଉଛି କାର୍ବନ ହେଉଛି ଚାଲୁନି ଡବଲ ଇଞ୍ଜିନ୍ ଖାଲି କହିଲେ କ'ଣ ହେବ ଡବଲ ଇଞ୍ଜିନ୍ କୁହାହେଉଛି ନା ଇଞ୍ଜିନ୍ ଚାଲିଲେ ଆଉ ଇଞ୍ଜିନ୍ ଚାଲୁଛି ମାନେ 7 ମାସ ସରକାରୀ ଦୁନିଆ ଧର୍ଷଣ 8 ମାସ ହେଇଗଲାଣି 8 ମାସ ହେଇଗଲାଣି ଧର୍ଷଣ ଦୁଷ୍କର୍ମ ହେବ ଆମର କାମଟା ହେଉଛି ଆମେ କେତେ ଆକ୍ସନ୍ ନେବୁ ସରକାର ମାନେ ଯେତେବେଳେ ଧର୍ଷଣ ଦିଲ୍ଲୀ ହେଲା ମୁଖ୍ୟମନ୍ତ୍ରୀଙ୍କ ହାତରେ ଗୃହ ବିଭାଗ ଗୃହ ବିଭାଗ ଯେ ଆମର କଥା ହେଉଛି ଆମେ ଯେବେଠୁ ଦିଲ୍ଲୀ ରେପ୍ ଘଟଣା ହେଲାଣି ଆମେ ଯେଉଁ କଲଚରାଲି କାମ କରିବା କଥା କଲେଜରେ ସ୍କୁଲରେ ନୈତିକ ମନୋବଳ ମାନବ ବୃଦ୍ଧି କରିବା ପିଲାଙ୍କ ଭିତରେ ଆଲୋଚନା କରୁନି ଆମେ କହିଲୁ ଝିଅ ପିଲାଙ୍କୁ କରାଟେ ଶିଖେଇବୁ ପିଲାଙ୍କୁ ମଦ ଦୋକାନ ମାଗଣା ଝିଅ କରାଟେ ମାଗଣା ମୁଁ ଲଢ଼େଇ ସିନେମାଙ୍କର ବଢ଼ିଆ କହିଥିଲି ପୂର୍ବ ସରକାର ତେଣୁ ଏ ସରକାର ପୁରୁଣା ଭୁଲ ନ କରନ୍ତୁ କି ଗୋଟେ ଝିଅ ନିଜେ ରାଜଧାନୀ ବରିଠୁ ରାଜଧାନୀ ଆସି ମହିଳା କମିଶନ ଭେଟି ମହିଳା କମିଶନ ସବୁ ବଢ଼ିଆ କଥା କହୁଛନ୍ତି ତୁମର ତ ରେପ୍ ହେଇନି ଆକ୍ସନ୍ କରୁନ ତେଣୁ ଆପଣ ଏଇଥିରୁ ବୁଝନ୍ତୁ ଯେଉଁମାନେ ପଦପଦବୀରେ ଅଛନ୍ତି କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାରଙ୍କୁ ସେମାନେ କେତେ ସେନ୍ସିଟିଭ୍ ଆଉ କେତେ କେତେ ସ୍ପର୍ଶକାତରେ ଘଟଣାରେ ଆକ୍ସନ୍ ନେବାକୁ କହୁଛନ୍ତି ନିଜେ ବଡ଼ ବଡ଼ ପୋଲିସ ପଦାରେ କଥା ହେଇଛି ନା ଆରେଷ୍ଟ କରିବୁ ଏଇଠି ବୁଲୁଛି ସିମ୍ ଚେଞ୍ଜ କରୁଛି 28 ଦିନ ରହିପାରୁନ ଏଇଟା ଆଠୁ ବଡ଼ ଦୁର୍ଭାଗ୍ୟଟା କିଛି କରୁନି ଆପଣ ଆଶା ଅଛି ହେବ ନ୍ୟାୟ ମିଳିବ ବୋଲି କ'ଣ ତାଙ୍କର ସେ କି ବନ୍ଧୁ ସେ ଡବଲ ଇଞ୍ଜିନ୍ କି ଟ୍ରିପୁଲ ଇଞ୍ଜିନ୍ କାହାର ସେ ଲେକ୍ଚର ବନ୍ଧୁ ମୁଁ ଜାଣିପାରୁନି ଆରେ ଲେକ୍ଚରଟା ଗୋଟେ ଏଭଳିଆ କାମ ତ ଧରେଇକି ବାନ୍ଧି ଜେଲ୍ କରିଦେବ କାହିଁକି ତାକୁ ଚରୁଛ ମାନେ କ'ଣ ସରକାର ଏମିତି ଅର୍ଚ୍ଚନା ଅର୍ଚ୍ଚନା ଜାଣିପାରୁନି ବିଧା ଏ କଥାରେ ଯିଏ ଢିଲା ହେବ ସେ ସ୍ତ୍ରୀ ଲୋକ ନିଶ୍ୱାସ କରି କରୁଛି ଇଏ ତ ନବୀନ ପଟ୍ଟନାୟକଠୁ ବଳି ଦେଲେଣି ନବୀନ ପଟ୍ଟନାୟକ ସରକାରଠୁ ଆହୁରି ବଳି ଦେଲେଣି ନବୀନ ତ ଘରେ ସବୁଠୁ ଆସିଛି ଆଜ୍ଞା ତାର ମ୍ୟାନେଜର ସରକାର ଇଏ 50 ପରେ ମ୍ୟାନେଜର ସେଠି ଗୋଟିଏ ପାଣି ଦେଲେ 20 ପ୍ରକାର ଲୋକ ପାଣି ନେବାକୁ ବସିତ ଆପଣ ଆୟକୁ ନେଇ ରାଜରାସ୍ତା କଲେ ଲଢ଼େଇ ଅନଶନ ହେଇଛି ଆନ୍ଦୋଳନ ହେବ ସେଇଥିପାଇଁ ତ ଡକା ହେଇଯାଇଛି